ବିଲେଇ ବିଲେଇ କେମିତି ମାନେ ବୋବାଇ ରାଗିଗଲେ ରାଗିଗଲେ ଆପଣମାନେ ତ ଦେଖିଥିବେ ଯୋଉ ସୁକୁଟା ଭାଇ ଆମର ମୋ ମାମୁଁ ବୋଧେ ସିଏ ନା ନା ଭୀମା ହଁ ମାମୁଁ ସୁକୁଟା ମାମୁଁର ବାହାଘର ହବ ଆମର ଦେଖିପାରୁଥିବେ ସୁକୁଟା ଭାଇ ଏବେ ନାଇଁ ନାଇଁ ସୁକୁଟା ମାମୁଁ ପରା ମୋର ହଁ ସୁକୁଟା ମାମୁଁ ବର ବେଶ ହେଇକି ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ ମୁଁ ହଉଛି ଆପଣମାନଙ୍କର ନେଉଳ ବ୍ରାକେଟ ଭିତରେ ଗାଲୁଆ ଗୌରା ଯାହା ଡାକିପାରିବେ ଆପଣମାନେ। ତ ଆଜି ମୁଁ ଆସିଥିଲି ଆଉ ଏକ ନୁହେଁ ଦୁଇଟା ଏପିସୋଡର ଡବିଂ ଦେବା ପାଇଁ। ଆଉ ସେ ଏପିସୋଡ ଗୁଡ଼ିକ ଆସିବ କାହିଁକିନା ଆପଣମାନଙ୍କ ଭଲ ପାଇବା ଏତେ ମାତ୍ରାରେ ବଢ଼ି ଚାଲିଛି, ତେଣୁ ଆମେ ସବୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଲାଗି ରହିଛୁ। ଆଉ ଏ ଏପିସୋଡ ଦୁଇଟା ଦେଖିଲା ପରେ ଆପଣ ପୁଣି ଥରେ ହସି ହସି ନାକେଦମ ହେଇଯିବେ ଆଉ ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, କାହିଁକିନା ଆସିବାକୁ ଯାଉଛି ପୁରା ୟୁନିକ୍ ଜିନିଷ କହିଦେଲେ ଅସୁବିଧା। ତେଣୁ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ଥାଆନ୍ତୁ। ଆମ ଉତ୍କଳ କାର୍ଟୁନ୍ ୱାର୍ଲ୍ଡ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ଆଉ ଇନଷ୍ଟା ପେଜ୍କୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ସେଥିରେ ସବୁବେଳେ ଅପଡ଼େଟ୍ ମିଳୁଛି। ତେଣୁ ମୁଁ ଏବେ ଡବିଂ ଦେବି, ଡବିଂ ଦେଇସାରିଲା ପରେ କ'ଣ ଘଟଣା ଘଟିଲା ସେ ଭିତରର ଦୃଶ୍ୟ କିଛି ଆପଣମାନଙ୍କ ସହିତ ସେୟାର କରିବି। ଇଏ ଟୁଆଁ ଟୁଇଁ ନଟିଆ ନଟିଆ ଯିବା ଯିବା। ଆପଣମାନେ ତ ଦେଖିଥିବେ ଯୋଉ ସୁକୁଟା ଭାଇ ଆମର ମୋ ମାମୁଁ ବୋଧେ ସିଏ ନା ନା ଭୀମା ହଁ ମାମୁଁ ସୁକୁଟା ମାମୁଁର ବାହାଘର ହବ, ତେଣୁ ତା ପାଇଁ ପୁରା ବନ୍ଦୋବସ୍ତ ପ୍ରିପାରେସନ୍ ଜୋରଦାର ଚାଲିଛି। ସେ ଗୀତ କ'ଣ ଥିଲା ନା ଟିକେ ନାଗଝି ନାକେଡ଼ି ହବ ଏବେ ଧୂଳି ପୁରା ଉଡ଼ିବ। ଯଦି ଗୀତଟିକୁ ଦେଖିନାହାନ୍ତି ଆମ ଉତ୍କଳ କାର୍ଟୁନ୍ ୱାର୍ଲ୍ଡ ଚ୍ୟାନେଲ୍ରେ ସେ ଗୀତଟି ଅଛି, ପୁରା ଦେଖନ୍ତୁ। ଆଉ ଡ୍ୟାନ୍ସର ବିଟ୍ ତାଳେ ତାଳେ ପୁରା ଅଣ୍ଟା ହଲେଇକି ଠୁମକା ଲଗେଇ ଦିଅନ୍ତୁ। ଆଉ ତା ବିଷୟରେ ଟିକେ ଆମେ ବୁଝିବା ଆମ ମୁନା ଭାଇଙ୍କ ଠାରୁ। ଆଚ୍ଛା ମୁନା ଭାଇ ଟିକେ କହିଲ ଆମର ଯୋଉ ସୁକୁଟା ମାମୁଁର ବାହାଘର ହଉଛି ସେ ବାହାଘରରେ କ'ଣ ସବୁ ଆଇଟମ୍ ହଉଛି, ତମେ ଯିବ ତ? ହଁ ନିଶ୍ଚିନ୍ତ, ଆମେ ନ ଗଲେ କେମିତି ହବ? ଆଚ୍ଛା ତମେ ତାହେଲେ କ'ଣ ନାଚିବ ନାଗିନ ନାଗିନ ନା ଧୂଳି ଉଡ଼େଇକି ନାଗଝି ନାକିଡ଼ି କରିବ? ପୁରା ଧୂଳି ଉଡ଼ିବ, ଆମେ ନାଚିବା, ଆପଣମାନେ ବି ନାଚିବେ, ସମସ୍ତେ ନାଚିବା। ଦର୍ଶକ ମାନଙ୍କୁ ବି ଡାକିଦବା ନିଶ୍ଚିନ୍ତ, ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିବେ। ଆଚ୍ଛା ସେ ଭୀମା ଗୁଡ଼ା ଡିଜେ କରିବ ତ? ଡିଜେ ସେ ତ ଚୋଠା ଗୁଡ଼ାଟା କରିବ କ'ଣ? ସେ ଆପଣମାନେ କୁହନ୍ତୁ, ଯେହେତୁ ସିଏ ଗୋଟେ କଞ୍ଜୁସ ବୁଢ଼ା, ଗୋଟେ ଆଚାର ପ୍ୟାକେଟ୍ ପାଇଗଲେ ଚାଟି 7 ଦିନ ଖାଇବ, ପୁଣି ପାଣି ଢାଳିକି ତାକୁ ହଲେଇ ପୁରା ମାନେ ଆଚାର ଖାଇକି ଧୂଆଁ କରିଦେବ, ସେ ଜରି ସୁଦ୍ଧା ବି ଚୋବେଇ ଦେବ। ସିଏ ଡିଜେ କରିବ ବୋଲି ମତେ କାହିଁ ଲାଗୁନି। ଦେଖିଆ ମୁନା ଭାଇ କ'ଣ କହୁଛନ୍ତି ଡିଜେ ଫିଜେ ହବ, ତ ଆପଣମାନେ ସବୁ ଆସିବେ। ଆଉ ସବୁ ହେଇଛି। ଆଉ ତାହେଲେ ସେ ଗୀତଟା କ'ଣ ଥିଲା ଟିକେ? ଆମର ବରଯାତ୍ରୀ ସଙ୍ଗ ଆମର ଆପଣମାନେ ଦେଖି ନିଅନ୍ତୁ, ୟୁଟ୍ୟୁବରେ ଆମର ଅଛି, ଅପଲୋଡ ହେଇଛି, ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଗୀତ ଆସୁଛି, କାମ ଚାଲିଛି ବର୍ତ୍ତମାନ, ଆନିମେସନ ଚାଲିଛି ସଙ୍ଗର ପ୍ଲସ୍ ଷ୍ଟୋରିର। ଆଉ ଆକ୍ଚୁଆଲି ବାହାଘରଟା ହେଇଯାଇଥାନ୍ତା ବହୁତ ଜଲ୍ଦି ହେଇଥାନ୍ତା, ଏ ବାହାଘର ପାଇଁ ନନା ଠିକ୍ ଆମର ମହେନ୍ଦ୍ର ବେଳା ଦେଖି ପାରୁନାହାନ୍ତି। ରଥ 12ଟା ସରିଗଲା ତ, ଆଉ ମାନେ କ'ଣ ସେଟା କୁହନ୍ତି ଶୁଭ ବେଳା ମିଳୁନାହିଁ, ସେଥିପାଇଁ ଏଇ ସବୁ ଜିନିଷ ଅସୁବିଧା ହଉଛି। ଆଉ ଏଇଟା କ'ଣ ଗୋଟେ ସ୍କ୍ରିପ୍ଟ ଧରିଛ ତମେ? ଯଦି ଏଇଟା ସ୍ୱାଧୀନତା ଦିବସ ଆମ ଅଗଷ୍ଟ 15 ଆଗକୁ ଆସିଛି, ବନ୍ଦେ ବୁନ୍ଦିଆ ଦେ ତାହେଲେ ଅଛି ନେଉଳ ଅଛି, ସେଟାରେ ନେଉଳ ଅଛି। ନେଉଳ ଆମର ସମସ୍ତେ ହେଇଛନ୍ତି, ନଟିଆ ହେଇଛି ଆମର ନା ନା ସେ କହିବାନି ନଟିଆ କ'ଣ ହେଇଛି କହିବାନି, କହିଦେଲେ ଦର୍ଶକ ବନ୍ଧୁ ମାନେ ଆଉ ଦେଖିବେନି ଆକୁ, ତେଣୁ ଆମେ କହୁନି ନଟିଆ କ'ଣ ହେଇଛି। ସେଥିରେ ସମସ୍ତେ ବେଶଭୂଷା ହେଇଛନ୍ତି, ସ୍ଲୋଗାନ ଦେଇ ଯାଉଛନ୍ତି, ଆଗକୁ ଆସିଲେ ଆପଣ ଦେଖିବେ। ପୁରା ଏଇ ଏପିସୋଡ ଦେଲା ପରେ ଡବିଂଟା ଦେଲା ପରେ ମତେ ଲାଗୁଛି ଏମିତି ଫିଲ୍ ହବ ଯେମିତି ଛୁଆ ବେଳେ ମୁଁ ରାସ୍ତାରେ ପତଳା ଧରିକି ଯାଉଛି, ତ ପୁରା ଟୋଟାଲ ସ୍କୁଲର ଫିଲିଂ ହବ ଆପଣଙ୍କୁ। ଆପଣମାନେ ପିଲାଦିନର କଥା ମନେ ପଡ଼ିଯିବ। ଆଉ କିଛି ଏଥିରେ ମେସେଜ ବି ଦିଆଯାଇଛି, ମେସେଜ ବି ଦେଖନ୍ତୁ, ତାକୁ ଆପ୍ଲାଏ ବି କରନ୍ତୁ। ବାସ୍, କାହିଁକିନା ଆମ ନଟିଆ କମେଡି ସବୁବେଳେ ଶିକ୍ଷଣୀୟ ଜିନିଷ ଆଉ କିଛି କିଛି ମେସେଜ ଦେଇକି ଛାଡ଼େ, ଯେ ପିଲାମାନଙ୍କୁ ଭଲ ଲାଗିବ, ଯେ ଏଇ ଜିନିଷ ଆମେ ଛାଡ଼ିଦେଲେ ଆଉ ଭଲ ଲାଗିବ ଜିନିଷଟା, ପିଲାମାନେ ତାକୁ ଗ୍ରହଣ କରିବେ, ତାଙ୍କ ଶିକ୍ଷଣୀୟ ଉପରେ ବି ରହୁଛି ଜିନିଷ, ସେଥିପାଇଁ ଆମେ ଦେଉଛୁ ନା କ'ଣ? ଆଉ ଯେଉଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, ଯେ ଏଇ ଯେଉଁ ସୁକୁଟାର ବାହାଘରଟା ହବ, ଝିଅ ଦେଖା କେବେ ହେଲା ଆମେ ତ କାହିଁ ଜାଣିନେ ନା, ସିଏ ଆଗୁଆ ଦେଖିକି ରଖିବା ନବ ଭଳିଆ ଧନ ଖାଇଲଣି କ'ଣ କରୁଛି। ନାଇଁ ସେ ଷ୍ଟୋରି ଆକ୍ଚୁଆଲି ସବୁ ଅଛି, ସେଇଥିରେ ଝିଅ ଦେଖା ହେଇଛି, ସେଇଥିରେ ଫାଇନାଲ ହେଇଛି, ସେଇଥିରେ ସବୁ ହେଇଛି। ଆଚ୍ଛା
ମାନେ ସେଥିରେ ଗୋଟେ ସିନ୍ ଅଛି ସେଇଟା ଫୁଲ ଏନ୍ଜୟ କରି ଆମର ଯେମିତି ଗାଁ ଭୋଜିରେ ଯେମିତି ଖାଇବାକୁ ନେଇକି ବରଯାତ୍ରୀରେ ଯେମିତି ଝଗଡା ହୁଏ ସେଇ ସିନ୍ ବି ଅଛି। ଆଚ୍ଛା ମାନେ ଅଛି ବହୁତ ଜିନିଷ ଇଣ୍ଟରେଷ୍ଟିଂ ପୁରା ମାନେ କହିବାକୁ ଗଲେ ଗାଁର ଯୋଉ ମଞ୍ଜ କଥା ସବୁ ନାହିଁ କି ବାହାଘର ବେଳେ କଣ ସବୁ ଘଟଣା ହୁଏ କଣ ନାହିଁ ପୁରା ସବୁ ସେଇ ଜିନିଷକୁ ଉଠେଇ ଦେଇଛନ୍ତି ଆମେ ଟୋଟାଲି ଉଠିଛି। ତ ଆପଣ ମାନେ ପୁରା ମଜା କରିବେ। ଶୁକୁଟା ବାହାଘର ଗୋଟେ ଏମିତି ହବ ପୁରା ଭୀମା ବୁଢା ଜଣକ 3 ଦିନ କୋମାରେ ପଡିକି ରହିବ। ଲୋଭି ବୁଢା ବାହାଘର କରୁଛି ତା ପଇସା ଖର୍ଚ୍ଚ ହଉଛି ତ ଦେଖିବେ। ଆଉ ଆପଣ ମାନେ ଯଦି ଏଯାଏଁ ଆମ ଶୁକୁଟା ବାହାଘର ଗୀତଟାକୁ ଦେଖିନାହାନ୍ତି ତେବେ ଯାଇକି ଜଲ୍ଦି ଉତ୍କଳ କାର୍ଟୁନ ୱାର୍ଲ୍ଡ ଚ୍ୟାନେଲରେ ଥିବା ଗୀତଟାକୁ ଦେଖି ଦିଅନ୍ତୁ। ମୁଁ ତଳେ ଲିଙ୍କ ବି ଦେଇ ଦେଉଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଇରେ ବାଛା ଆରେ ହେ ନଟିଆ ନାହିଁ ବୋଲି କ'ଣ ତମମାନେ ମୋତେ ଭୁଲିଗଲ? ନଟିଆ ପରା ଆଜି ଆସିବାର ନାହିଁ। ସିଏ ଆସିବ ଧୈର୍ଯ୍ୟ ଧର। ସିଏ ନ ଆସିଲେ କ'ଣ ଖେଳ ହେବ? ସିଏ ପରା ଆମ ମେନ୍ ଟଙ୍କା। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ କରିଦେଇ ଯାଆନ୍ତୁ। କ'ଣ ପଇସା ଲାଗୁଛି? ହଁ ହଉ ଆଉ ତେଣୁ ମୁଁ ନାହିଁ ଯିବା ଡବିଂ ଦେବା। ଚାଲ ଆଉ ଏବେ ଡବିଂ ଦେବା। ଡବିଂର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ସେୟାର କରିବି। ଏଇଟା ମାଇକ୍ ମୁଁ ଏଠିରେ ହ୍ୟାଲୋ ଚିକ୍ ହ୍ୟାଲୋ এইটা তো ଏବେ ଚାଲିଛି ଆଉ ଏଇଟା ମାର୍କେଟରେ ନା ଯୋଉଟା ଚାଲିଛି ସେଇ ଜିନିଷଟା ହେଇଛି ଆଉ ଭଲ ଜିନିଷ। ଆରେ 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 ସବୁ ଦୌଡ଼ ରେ। ये कौन? अच्छा आउ टिके ताले उच्च स्वर रे हो ठीक है सा देखंतु ये नोटिया केमिति होउची ठीक थिला। डांग आउ नेउଳ ସାଙ୍ଗରେ ଯାଉଛନ୍ତି ତାପରେ ମାନେ ଦେଖାଉଛନ୍ତି ତ ପୂଜା ନଟିଆ କା। ହଁ ଆଜି କ'ଣ ଦିଟା ସ୍କ୍ରିପ୍ଟ ଦିଟା ଅଛି। ଯିବା अरे गेंडू अरे चाल रे एठू पळेवा। अरे गेंडू चाल रे एठू पळेवा चाले हसटा टिके। अच्छा अरे गेंडू चाले एठू पळेवा चाले। रेडी तो डबिंग केमिति होला आपण माने देखिले रो चुटीटा टिके साइज कर दिया। हां नाही तो झोडी गला नेउळ डबिंग केमिति होला आपण माने टिके झलक देख देले। पूरा एपिसोड जदि मु एठी देखै देबी ताले आउ मजा लागियोनी से एनिमेशन देखिया भाई। तेणु एतिकी देखंतु आउ एमिति चैनल सहित जोड़िकी रही था। मो चैनल सहित अपडेट सब मिल जे कौन हो कौन ना नेउଳ कौन करुच्ची कि नटिया कौन करुच्ची कि गोली सार कौन करुँच सुकुटा बाहा केते बजेट खर्च होची कौ डीजे आसीबो राणी डीजे कि लक्ष्मी डीजे कौन आसीबो से डीजे सब आउ बाजा आसीबो कि सिंह बाजा आसीबो कि कौन आसीबो से सब जिनस मुझे अपडेट देवी। आज गोटे बहुत बड़ जिनसर मु खुलासा करी जेटा कि आज पर्यंत सीबीआई की क्राइम ब्रांच कहीं खुलासा कर पाना देखु कौन से जिनस आपण मैंने सब गोटे जिनस को नहीं कन्फ्यूज जे भद्र व्यक्ति ये किए कहले कमेंट रे लिखि दिंतु। अच्छा आपण मैंने कौन लिखिले देखा जाऊ मुझे कहूँ आपको समस्ते गांडू गांडू कहते कि सी बिचारा लोक टेंशन हो गला लास्ट गोटे बैनर मारदेला जे मो गांडू नुहे रे गेंडू गेंडू गेंदू ले गेंदू गांडू नुहे। तेणु आपको टिके भल से डाकतु ये बिचारा मन दुख करुच्ची ना कौन मु ठीक ना ये कौन सी एक्चुअली ताको गांडू नुहे त ना तानला गेंडू। हाँ लास्ट नटिया को भी कहला आलो तू भी तेतला मते गांडू बोली कहलु गेंडू तेणु गेंडू बोली डाकिए समस्ते नले सी पुणी रागी जीव कहयो कथार्ता ठीक नहीं। आमर देखि पारथुए सुकुटा भाई एबे नहीं सुकुटा मामू पर मोर हाँ सुकुटा मामू बर बेस होई गछंती
ଡାଙ୍ଗଟା କ'ଣ ମାର୍କୁଣ୍ଡି ହେଇଛି ନା କ'ଣ? ହଉ ଦେଖିବା ଡାଙ୍ଗ କ'ଣ କରୁଛି ମାର୍କୁଣ୍ଡି ହେଇକି। ଆର୍ଥର ତ ନଟିଆ ଯାହା ଯାତ୍ରା କରିଥିଲେ ଆପଣମାନେ ଦେଖିଥିଲେ ମାର୍କୁଣ୍ଡି ଏପିସୋଡ଼ରେ। ଏବେ ଦେଖିବା ଡାଙ୍ଗ କ'ଣ କରୁଛି ଆଉ। ନେଉଳ କୁଆଡ଼େ ଗଲା? ହଉ ଦେଖିବା ଫୁଲ୍ ଏପିସୋଡ଼ରେ ନେଉଳ କ'ଣ କରୁଛି ଆଉ। ଶୁକୁଟା ରେଡ଼ି ତ? ଦର୍ଶକ ବନ୍ଧୁ ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ ଥିଲା ଗ୍ୟାଙ୍ଗ ଉପରେ। କେଉଁ ଗ୍ୟାଙ୍ଗ କହିଲେ? ବାସ୍ ବାସ୍ ସେଇ ବିଲେଇ ଗ୍ୟାଙ୍ଗ। ବିଲେଇ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ମାନେ ଲିଡର ତାଙ୍କର ଆସାମୀ ନଟିଆଗଡ଼ୁ ଚିକେନ ପକୋଡ଼ା ଖାଇଗଲା। ସେ ଆଗକୁ କ'ଣ କ'ଣ ସବୁ କରିଛନ୍ତି, ସେ ବିଲେଇ ଯାତ୍ରା କରୁଛନ୍ତି ଯେଉଁ, ଆଜି ସେ ଆସାମୀକୁ ନେଉଳ ଧରି ପକେଇଛି। ସେ କ'ଣ କହୁଛନ୍ତି ଟିକେ ଶୁଣିବା। ଭାଇ ତମେ କ'ଣ ବିଲେଇ ଗ୍ୟାଙ୍ଗର ଲୋକ? ହେରା ଟିକେ ଟିକେ ଆଉ ସେଇ ଗ୍ୟାଙ୍ଗରେ ପଶିଛି। ଆଚ୍ଛା, ଆଉ ବିଲେଇ ଗ୍ୟାଙ୍ଗର ତମର ଏସବୁ ମନ୍ଦ ବୁଦ୍ଧି କେମିତି ତମର ଆସୁଛି? ଯେହେତୁ ବିଲେଇର ଟିକେ ପିଆପୁଇ ଖିଆଖୁଇ ଧନ୍ଦାଟା ଅଛି, ସେଥିପାଇଁ ଟିକେ ଆସିଲା ଘରେ ଆଉ। ଯେଉଁ ନଟିଆଗଡ଼ ଯେଉଁ ପକୋଡ଼ା ଖାଇଗଲ, ହେରା ଆମେ ବାଙ୍ଗୁ ହକା ମିଶିକିରି ଖାଇଥିଲୁ। ପକୋଡ଼ା ଖାଇଲେ ତମ ପେଟ ଶାନ୍ତି ହେଇଗଲା? ଉଲ୍ଟା ତ ମାଡ଼ ଖାଇଲ। ବାଡ଼େଇଲେ ନା ଏଥର କିଏ ଛାଡ଼ିବୁ କି ଆମେ? ଏଥର ବି ତାହେଲେ ଉସ୍ତାଦି କାଢ଼ିବ? ଏବେ ଆହୁରି ଦେଖିବ କିରା କିରା କରିବୁ ସବୁ। ବାସ୍ ବାସ୍, ତେବେ ଭାଇ କହିଲେ ଯେଉଁ କ'ଣ କ'ଣ କିରା କିରା କରିବେ, ତେଣୁ କିରା କିରା ଦେଖିବା ପାଇଁ ଆପଣମାନେ ଉତ୍କଳ କାର୍ଟୁନ ୱାନ୍ ଚ୍ୟାନେଲ୍ ଆମ ନଟିଆ କମେଡ଼ି ସହିତ ଯୋଡ଼ିକି ରହିଥାନ୍ତୁ। ଆଉ ଟିକେ ସବସ୍କ୍ରାଇବ କରିଦବ। ବାସ୍, ହବନି ଖାଲି ଦେଖିଲେ ହବନି, ନହେଲେ ପୁଣି ସେ ବିଲେଇ ଯାଇକି ଆମ୍ପୁଡ଼ି ଦେବ ତମ ମୋବାଇଲକୁ। ନହେଲେ ତମ ଘରେ ମାଛ ଖାଇଦେବି। ମାଛ ଖାଇବେ? ଠିକ୍ ଅଛି ଠିକ୍ ଅଛି। ତେବେ ଭାଇ ଆଜି ଡବିଂ ଦେବେ। ତାଙ୍କର ଗୋଟେ ଆସିଛି ଆଜି ମାନେ ତମେ କଳା ବିଲେଇ ନା ଧଳା ବିଲେଇ? ମୁଁ କାଳିଆ ବିଲେଇଟା। ହେ କାଳିଆ ବିଲେଇ ରୁହ, ମୁଁ ବ୍ରାଇଟନେସ୍ ତାହେଲେ କମେଇ ଦିଏ, ତମେ କଳା କରିଦିଏ। ହଁ ଏବେ ଏଇ କାଳିଆ ବିଲେଇ ହେଇଗଲେ। ବିଲେଇ କେମିତି ମାନେ ବୋବାଇ? ରାଗିଗଲେ ଆଉ ଯେତେବେଳେ ମାଡ଼ ଖାଏ ଠିକ୍ ଅଛି। ତେବେ ଏ ଦେଖୁଛନ୍ତି ଭାଇ ପୁରା ବିଲେଇକୁ ନିଜ ଦେହ ଭିତରକୁ ନେଇଯାଇଛନ୍ତି। ଆଉ ସେ କ'ଣ କ'ଣ ସବୁ କରିଛନ୍ତି ସେ ଭିଡ଼ିଓରେ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ତ ସାଙ୍ଗମାନେ ଆଜିର ବ୍ଲଗ୍ଟି ଏଇଠି ରହିଲା। କେମିତି କ'ଣ ଲାଗିଲା ବ୍ଲଗ୍ଟିରେ, କ'ଣ କ'ଣ ମଜା ଲାଗିଲା, କେଉଁ ଜିନିଷ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା ସେସବୁ କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ଏକ ନୂଆ ବ୍ଲଗ୍ ନେଇ ମୁଁ ଆଉ ଥରେ ଆସିବି ଆପଣମାନଙ୍କ ସମ୍ମୁଖକୁ, ଆପଣମାନଙ୍କ 6 ଇଞ୍ଚ ସ୍କ୍ରିନ୍ ବାଲା ମୋବାଇଲ ଭିତରକୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନଟିଆକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ନେଉଳକୁ ଏମିତି ରାଗୁଥାନ୍ତୁ। ନା ରାଗିବନି, ଟିକେ ଟିକେ ଭଲ ପାଇବା ବି ଦେବ, ଖାଲି ରାଗିଲେ କ'ଣ ହେବ। ଆଉ ଉତ୍କଳ କାର୍ଟୁନ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଆଉ ଇନଷ୍ଟା ପେଜ୍ ଏଇସବୁ ଜିନିଷକୁ ଟିକେ ସେୟାର କରନ୍ତୁ, କାହିଁକିନା ଏଥିରେ ଆମର ମିମ୍ସ ସବୁ ଆସୁଛି, ମଜା କମେଡ଼ି ଆଉ କେତେକ ଚୁଟକୁଲା ସବୁ ଆସୁଛି। ସେସବୁ ଜିନିଷକୁ ଦେଖିକି ସେୟାର କରନ୍ତୁ। ବାକି ମୁଁ ତ ପଦା ଲୋକ, କାହିଁ ସେଥିରେ ମୁଣ୍ଡ ପୁରେଇବି। ମୋ ଚ୍ୟାନେଲକୁ ଯଦି ଭଲ ଲାଗେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ବି ଟିକେ ସବସ୍କ୍ରାଇବ୍ କରିଦେଲେ ମୁଁ ଚିର ଉପକୃତ ହେବି। ତେଣୁ ଆଜିର ବ୍ଲଗ୍ଟିକୁ ଏଇ ରଖୁଛି। କିପ୍ ସ୍ମାଇଲିଂ, ହସ ଜାରି ରଖ।